ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା ବଢ଼ିଆ ପାଗ ଦେଇଛି। ଆଉ ବର୍ଷା ତ ଝିପିଝିପି ବର୍ଷା ହେଉଛି, ତା ସାଙ୍ଗେ ଥଣ୍ଡା ଥଣ୍ଡା ବି ଲାଗୁଛି। ସେଥିପାଇଁ ଆଜି ମନ ହେଲା, ଚାଲ ଗୋଟେ କିଛି ଗୋଟେ ବନେଇବା। ଆମର ଛାତ ଉପରେ ପୋଇ ଗଛ ଲାଗିଛି ଆଉ ସବୁ ସବୁ ଭେରାଇଟି ଫୁଲ ଗଛ ବି ଲାଗିଛି। ଆଉ ପୋଇ ଦେଖିଲେ ମନ ହେଉଥିଲା, ଏ ପୋଇ ଚିଙ୍ଗୁଡ଼ି ଟିକେ କଲେ ହୁଅନ୍ତା ତ। ଏତେ ବଡ଼ ବଡ଼ ପତ୍ର ଦେଖିକିରି ଲୋଭ ଲାଗୁଥିଲା ପୋଇ ଚିଙ୍ଗୁଡ଼ି ଟିକେ କରିବା ପାଇଁ। ସେଥିପାଇଁ ଆଜି ସକାଳୁ ସକାଳୁ ଯାଇକି ଚିଙ୍ଗୁଡ଼ି ଟିକେ ନେଇକି ଆସିଲେ। ଆଉ ଦେଖନ୍ତୁ, ମୁଁ ଏଇଠି ଛାତ ଉପରେ ଟିକେ ପୋଇ କାଟିକିରି ଆଣୁଛି। ଆଉ ମଉସା କହିଲେ, ଝିଅ ଆଜି ପୋଇ ଚିଙ୍ଗୁଡ଼ି ଟିକେ ବନା, ଖାଇବା। ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ବନେଇବ ତରକାରୀ, ତା'ର ଟେଷ୍ଟ ବହୁତ ଅଲଗା ଥାଏ। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ପୋଇ ଗଛ। ପରେ ମୁଁ କିଛି ପରିବା ନେଇଛି, ଆଳୁ, ବାଇଗଣ, କଖାରୁ, ଟମାଟୋ, ଦେଶୀ ଆଳୁ ଆଉ ପୋଇ। ତାପରେ ମୁଁ ଏଇଠି ପୋଇର ପତ୍ରକୁ ସବୁ ଅଲଗା କରିକି ତାକୁ ଭଲସେ ଧୋଇ ଦେଇକି ରଖିଦେଉଛି। ଦେଖନ୍ତୁ, ଏଇଠି ମୁଁ ପରିବା ସବୁ କାଟିକି ରଖିଦେଇଛି ଆଉ ପୋଇ ପତ୍ରକୁ ବି ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି। ତାପରେ ଏଇଠି ଗରମ କଢ଼େଇକୁ ଗରମ କରିବା। ତାପରେ ସୋରିଷ ତେଲ 1 2 ଚାମଚ ନେଇଯିବା। ତାପରେ ଚିଙ୍ଗୁଡ଼ିକୁ ମୁଁ ଭଲସେ ଧୋଇକିରି ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଥିଲି। ସେଇ ଚିଙ୍ଗୁଡ଼ିକୁ ନେଇକି ଆମେ ଫାଷ୍ଟ ଫ୍ରାଏ କରିଦେବା। ଚିଙ୍ଗୁଡ଼ି ଭଲ ଭାବରେ ଫ୍ରାଏ ହେଇଗଲେ ଆମେ ସେ ଚିଙ୍ଗୁଡ଼ିକୁ କାଢ଼ିକି ରଖିଦେବା ଗୋଟେ ବାଉଲରେ। ଦେଖନ୍ତୁ, ଏଇଠି ମୁଁ ଚିଙ୍ଗୁଡ଼ି ଗୋଟେ ବାଉଲରେ କାଢ଼ିକି ରଖିଦେଲି। ତାପରେ କଢ଼େଇକୁ ଭଲସେ ଧୋଇକି ପୁଣି 1 2 ଚାମଚ ତେଲ ନେଇଯିବା। ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇକି ଟିକେ ଫୁଟିଗଲା ପରେ ପିଆଜକୁ ପକାଇକି ତାକୁ କିଛି ସମୟ ଆମେ ଭାଜିଦେବା। ପିଆଜ ଭାଜି ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ଆମେ କିଛି ସମୟ ତାକୁ କଷିଦେବା। ମସଲା କଷି ହେଇଗଲେ ସେଥିରେ ଆମେ ଲୁଣ, ହଳଦୀ ଆଉ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ପକାଇକି ଆମେ କିଛି ସମୟ ମସଲାକୁ କଷିଦେବା। ମସଲା ଭଲସେ କଷି ହେଇଗଲେ ସେଥିରେ ଆମେ କଟା ଟମାଟୋ 2ଟା ମୁଁ ରଖିଛି, ତାକୁ ପକାଇକି ଭଲସେ କଷିଦେବା। ତାପରେ କିଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇକି ତାକୁ ପୁଣି କଷିଦେବା। ମସଲା ଭଲସେ ମିକ୍ସ କରିକି ଆମେ କଷି ସାରିଲା ପରେ ଯେଉଁ ପରିବା କାଟିକି ଆମେ ରଖିଥିଲେ ତାକୁ ଆମେ ପକାଇବା। ଫାଷ୍ଟ ମୁଁ ଦେଶୀ ଆଳୁ ପକାଇଲି, ତାପରେ କଖାରୁ, ତାପରେ ଆଳୁ ପକାଇକି ତାକୁ ଆମେ କିଛି ସମୟ ଆମେ ପୁଣି କଷିବା। ତାପରେ ପୋଇ ଡାଙ୍ଗକୁ କାଟିକି ରଖିଥିଲେ ଛୋଟ ଛୋଟ କରିକି, ତାକୁ ଆମେ ପକାଇକି ସେଇଥିରେ ମିକ୍ସ କରିଦେବା। ତାପରେ ମିକ୍ସ ହେଇଗଲା ପରେ ସେ ଯେଉଁ ବାଇଗଣ କାଟିକି ରଖିଥିଲେ ଆମେ, ସେ ବାଇଗଣକୁ ଏବେ ପକାଇବା। ପକାଇକି ଭଲସେ ମିକ୍ସ କରିକି ତାକୁ ଆମେ କଷିଦେବା। ସବୁ ପରିବାକୁ ଭଲସେ ମିକ୍ସ କରିକି ତାକୁ ଆମେ 5 ମିନିଟ୍ ପାଇଁ ତାକୁ କଭର୍ କରିକି ଆମେ କଷିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ। ତାପରେ ଆମେ କଭର୍ ବାହାର କରିକି ସେଥିରେ ଏଭରେଷ୍ଟର ଗରମ ମସଲା ପକାଇବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଟିକେ ମିକ୍ସ କରିଦେବା। ତାପରେ ଏଠି ମୁଁ ଯେଉଁ କଟା ହେଇଥିବା ଯେଉଁ ପୋଇ ପତ୍ର କାଟିକି ରଖିଥିଲି, ସେଇ ପୋଇ ପତ୍ରକୁ ଏଇଠି ପକାଇକି ଆମେ ଭଲସେ ମିକ୍ସ କରିଦେବା। ପୋଇ ପତ୍ର ମିକ୍ସ ହେଇଗଲା ପରେ ସେଥିରେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ସେ ଚିଙ୍ଗୁଡ଼ି ଭଜାକୁ ଏଥିରେ ପକାଇକି ଆମେ ଭଲସେ ତାକୁ କଷିଦେବା। ତାପରେ ଏଠି 10 ମିନିଟ୍ ସିମ୍ ଆଞ୍ଚ କରିକି ତାକୁ ଆମେ କଭର୍ କରିକି ଛାଡ଼ିଦେବା ସିଝିବା ପାଇଁ। ସବୁ ଭେଜିଟେବୁଲ୍ ସିଝିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଥର ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇଭଳି ଆପଣ ଘରେ ବନାନ୍ତୁ ଆଉ ପୋଇ ଚିଙ୍ଗୁଡ଼ିର ମଜା ନିଅନ୍ତୁ। ମୁଁ ତ ଆଜି ଗରମ ଗରମ ଭାତ, ଡାଲି, ଛୁଇଁ ଭଜା, ଚିଙ୍ଗୁଡ଼ି ପୋଇ ଆଉ ପୋହଳା ମାଛ ବେସର କରିକି ଆମେ ଖାଇଥିଲୁ ଆଜି। ଆପଣ ଏଇଭଳିଆ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ ଖାଇବାକୁ। ଆଉ କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟରେ ଜରୁର ଜଣାନ୍ତୁ। ଜୟ ଜଗନ୍ନାଥ, ବାଏ।